ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ ମାର୍ଚ୍ଚ 5, 2025 ଠାରୁ ଏକ ବଡ଼ ବିତର୍କ ରାଜ୍ୟରେ ଆରମ୍ଭ ହୋଇଛି। ବଡ଼ ବିତର୍କକୁ ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ, ଯିଏକି ଏ ରାଜ୍ୟକୁ ପୂର୍ବରୁ 24 ବର୍ଷ ଧରି ଶାସନ କରୁଥିଲା ଏବଂ ବର୍ତ୍ତମାନର ସରକାର ବିଜେପି ସରକାର, ମୋହନ ମାଝୀଙ୍କର ସରକାର। ତ ବିତର୍କଟି ହେଉଛି ଯେ ବିଜୁ ଜନତା ଦଳ କହୁଛି ବିଜୁ ଲିଗାସିକୁ ମୋହନ ମାଝୀଙ୍କ ସରକାର ତାକୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛି ଏବଂ ମୋହନ ମାଝୀଙ୍କ ସରକାର କହୁଛନ୍ତି ଯେ ବିଜୁ ଲିଗାସି, ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ଯେଉଁଭଳି ଧରି ରଖିବା କଥା ବିଜୁ ଜନତା ଦଳ ରଖିପାରେ ନାହିଁ ଏବଂ ସେଇ ମହାନ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯଥୋଚିତ ସମ୍ମାନ ଦେଇପାରେ ନାହିଁ ବିଜୁ ଜନତା ଦଳ। ତ ଗତକାଲି ଦୁଇଟି ବୈଠକ ହେଇଥିଲା ବା ସଭା ହେଇଥିଲା, ବହୁ ଆଡ଼ମ୍ବରରେ ଏ ସଭା ହେଇଥିଲା। ଗୋଟେ ହେଇଥିଲା ବିଧାନସଭା ପ୍ରାଙ୍ଗଣରେ, ଯେଉଁଠି ଆପଣଙ୍କର ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର ବ୍ୟକ୍ତିବିଶେଷ, ବରିଷ୍ଠ ସାମ୍ବାଦିକମାନେ ଏକାଠି ହେଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ସଶ୍ରଦ୍ଧ ସେଠି ସମ୍ମାନ ଜଣାଇଥିଲେ। ଏବଂ ସେଥିରେ ବିଜୁ ଜନତା ଦଳର ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପାଖାପାଖି ଘଣ୍ଟେ 2 ଘଣ୍ଟା ସେ ବିଧାନସଭା ଭିତରେ ରହିଥିଲେ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ତାଙ୍କର ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଥିଲା। ଏବଂ ସନ୍ଧ୍ୟାରେ ଯେଉଁ ମିଟିଂଟି ହେଇଥିଲା ସୂଚନା ଭବନ ବା ଜୟଦେବ ଭବନରେ, ସେଠି ବିଜୁ ଜନତା ଦଳ ଅନ୍ୟତମ ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। କେବଳ ଯୋଗ ଦେଇନଥିଲେ, ସେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏବଂ ଯେତେବେଳେ ସେ ଏକ ଘଣ୍ଟାର ଉର୍ଦ୍ଧ୍ୱ ତାଙ୍କର ଭାଷଣ ରଖିଲେ, ତା ଭିତରେ ବିଜୁ ପଟ୍ଟନାୟକଙ୍କର ତାଙ୍କ ସମୟର ଯେଉଁ କୃତିତ୍ୱ ଥିଲା, ତାଙ୍କର ସାହସିକତା, ଦୁଃସାହସିକତା, ତାଙ୍କର ଯେଉଁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା, ଶିଳ୍ପ କ୍ଷେତ୍ରରେ ଭୂମିକା ଏବଂ ସର୍ବୋପରି ଓଡ଼ିଆର ସଂସ୍କୃତି, ଓଡ଼ିଶାର କଳା ଇତ୍ୟାଦିକୁ ଆଗକୁ ନେବାର ତାଙ୍କ ପ୍ରୟାସ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏବଂ କେଉଁଠି କେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ତାଙ୍କର କେଉଁ ସ୍ୱପ୍ନ ଅଧୁରା ହେଇଛି, ସେ କଥାକୁ ମଧ୍ୟ ସେ ସଭାରେ ଉପସ୍ଥାପିତ କରିଥିଲେ। ଏବଂ ତାପରେ ଅନ୍ୟାନ୍ୟ ମନ୍ତ୍ରୀ ଯେତେ ସବୁ ଥିଲେ, ତାଙ୍କର ଯେଉଁ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଆଉ ତାପରେ ବିଧାୟକ ବାବୁ ସିଂ ଥିଲେ, ତ ସେମାନେ ମଧ୍ୟ ତାଙ୍କର ଯେଉଁ ଭାଷଣ ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଯେଉଁ ଅଙ୍ଗାଙ୍ଗୀ ସମ୍ପର୍କ ରହିଥିଲା, କେବି ସିଂ ହୁଅନ୍ତୁ ବା ଆପଣଙ୍କର ପ୍ରଭାତୀ ପରିଡ଼ା, ସେ ତାଙ୍କର ସେ କଥା ବଖାଣିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ସଭା ଶେଷରେ ଭାଷଣ ଦେଇଥିଲେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକିରି ତାଙ୍କର ଯେଉଁ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୁ ପଟ୍ଟନାୟକଙ୍କୁ କିଭଳି ମାନେ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଯଥୋଚିତ ସମ୍ମାନ ଦିଆହେଇନି ତାହା କହିବା ସହିତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ୟୁନେସ୍କୋ ପୁରସ୍କାର ଏବଂ କଳିଙ୍ଗ ଫୁଟବଲ ମ୍ୟାଚ୍ ଯେଉଁ ବନ୍ଦ ହେଇଥିଲା, ତାକୁ ଆରମ୍ଭ କରିବା ପାଇଁ ସିଏ ପକ୍କା ପ୍ରତିଶ୍ରୁତି ଦେଇଥିଲେ, ସରି, ପକ୍କା ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଉ ଗୋଟେ କଥା ଯେ ସିଏ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ କରିବା, ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଧିକ ଶକ୍ତିଶାଳୀ କରିବା, ଏଇ ଯେଉଁ ସ୍ୱପ୍ନ ଅଧୁରା ରହିଯାଇଛି, ତାଙ୍କ ସରକାର ତାକୁ ପୂରଣ କରିବେ। ଗୋଟେ କଥା ଏଠି ମନକୁ ପ୍ରଶ୍ନ ଆସୁଛି, ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଫୁଲ୍ଲ ଘଡ଼େଇ, ଇଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ଯୋଗ ନ ଦେବା ଏଇଟା ଠିକ୍ ଥିଲା କି ଭୁଲ ଥିଲା? ତ ଗୋଟେ ପଟରେ କହିବା, ନବୀନଙ୍କର ଅନ୍ୟ ନାମ ପପୁ। ପପୁ ସକାଳେ ଗୋଟେ ବୈଠକରେ କହିଲେ ଯେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ଦିବସ, ତାକୁ ହଟେଇ ଦେଇଛନ୍ତି ଯେଉଁ ବା ତାକୁ ଆଉ ଯେଉଁ ପାଳନ କରିବା ନ କରିବା ପାଇଁ ନିଷ୍ପତ୍ତି ନେଲେ ମୋହନ ମାଝୀ ସରକାର, ଏଇଟା ଗୋଟେ ଅପରିପକ୍ୱ ରାଜନୀତି। ତ ଗୋଟେ ପଟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କହୁଛନ୍ତି ମୋହନ ମାଝୀ ସରକାରକୁ ଯେ ଇଏ ହେଉଛି ଅପରିପକ୍ୱ ରାଜନୀତି ବା ମୋହନ ମାଝୀ ସରକାର ଯେଉଁ ଢଙ୍ଗରେ ପାଳନ କଲେ ତାକୁ ଅପରିପକ୍ୱତା କହୁଛନ୍ତି। ଏବଂ ଆଉ ଗୋଟେ ପଟେ ପ୍ରସନ୍ନ, ପ୍ରଫୁଲ୍ଲ ମୋହନ ମାଝୀଙ୍କ ସରକାରଙ୍କ କାର୍ଯ୍ୟକଳାପକୁ କଳା ମାନେ ଯେଉଁ ରହିଥିଲା କାର୍ଯ୍ୟକ୍ରମଙ୍କ ସହିତ ଯେଉଁ ମିଶିଲେ, ମିଶିକରି ଯେଉଁଭଳି ଭାବରେ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେଲେ, ତାକୁ କହିପାରିବା ଯେ ମୋହନ ମାଝୀଙ୍କର ପରିପକ୍ୱତାକୁ ଏକ ପ୍ରକାର ସେମାନେ ସ୍ୱୀକୃତି ଦେଲେ। ତ କିଏ ପରିପକ୍ୱ, କିଏ ଅପରିପକ୍ୱ? ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ଘଡ଼େଇ ପରିପକ୍ୱ ନା ପପୁ ଯାହା କହିଲେ ଯେ ମୋହନ ମାଝୀ ସରକାର ଅପରିପକ୍ୱ, କୋଉଟା ଠିକ୍? ଗୋଟିଏ ଦଳରେ ପରିପକ୍ୱତା ଅପରିପକ୍ୱତା ନେଇକରି ଭିନ୍ନ ମତ ଆସୁଛି ବା ଭିନ୍ନ ଆଚରଣ ଦେଖିବାକୁ ମିଳୁଛି। ତ ଗୋଟେ କଥା କହିପାରିବା ଯେ ବିଜୁ ପଟ୍ଟନାୟକ ଗତକାଲି ଯାହା ମୋହନ ମାଝୀ ସରକାର ପୁରା ପ୍ରମାଣିତ କଲେ, ସେ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି। ଯେଉଁଭଳି ବିଭିନ୍ନ କ୍ଷେତ୍ରର ଲୋକ ଏକାଠି ହେଲେ ଦୁଇଟା ଯାକ ମିଟିଂରେ, ଏବଂ ଯେଉଁଭଳି ଗୋଟାଏ ସେଠି ଗୋଟେ ଆମେ କହିପାରିବା ଗୋଟାଏ ଆପଣଙ୍କର ସୂଚନା ଭବନ ଭିତରେ, ଜୟଦେବ ଭବନ ଭିତରେ ଯେ ତାଙ୍କର ଯେଉଁ ଫଟୋଚିତ୍ର, ତାଙ୍କ ଜୀବନ ବୃତ୍ତାନ୍ତ, ଫଟୋଚିତ୍ରରେ ତାଙ୍କର ଜୀବନ ବୃତ୍ତାନ୍ତ କୁହାଗଲା, ସିଏ ମଧ୍ୟ ଆଉ ଗୋଟେ ଉତ୍ସବ ଥିଲା। ତ ମୋଟାମୋଟି ଭାବରେ ଯେଉଁ ଭବ୍ୟ ଦିବ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କଲେ ମୋହନ ମାଝୀ ସରକାର, ଆମ ବିଗତ 30 ବର୍ଷ ଭିତରେ ଏମିତି କୌଣସି ଜାଗାରେ ଦେଖାଯାଇନି, ବା ଆପଣଙ୍କର ମାନେ 24 ବର୍ଷ ଭିତରେ ଏମିତି କୌଣସି ଜାଗାରେ ଦେଖାଯାଇ ନାହିଁ। ତ ମୋଟାମୋଟି ଭାବରେ ଆମେ କହିବା ଯେ ବିଜୁ ପଟ୍ଟନାୟକ ଏ ରାଜ୍ୟର ସମ୍ପତ୍ତି। ତାଙ୍କର ଯେଉଁ ସାହସିକତା, ଦୁଃସାହସିକତା ଏ ରାଜ୍ୟବାସୀ ସବୁବେଳେ ଇତିହାସରେ ମନେ ରଖିବେ। କିନ୍ତୁ ତାଙ୍କୁ ଦଳୀୟ ଶୃଙ୍ଖଳା ଭିତରେ ଯଦି ଆମେ ବାନ୍ଧିଦେବା ଏବଂ ତାଙ୍କ ଠିକଣା ଢଙ୍ଗରେ ପାଳନ କରିବାନି, କହିବା ସେ ଗୋଟିଏ ଦଳର ସମ୍ପତ୍ତି ବୋଲି, ସେଇଟା ଠିକ୍ ନୁହେଁ। ସମସ୍ତେ ମିଳିମିଶି ପାଳନ କରିବା ଦରକାର। ଯେମିତି ପ୍ରଫୁଲ୍ଲ ଘଡ଼େଇ, ପ୍ରସନ୍ନ ଆଚାର୍ଯ୍ୟ ରାଜନୀତିର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଆସିଲେ, ଯଦି ସେଇଭଳି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ଏବଂ ମୃତ୍ୟୁ ଶ୍ରାଦ୍ଧବାର୍ଷିକୀକୁ ପାଳନ କରାଯାଇପାରିବ, that will be the befitting respect, honour to the great soul. ଆଜିର ଅଧ୍ୟାୟରେ ଏତିକି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଆଶା ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, so that will be inspired to come out with more such videos in the future. Thank you so much.